posisi aja udah video itu kan? Kurang aku juga ini kurang kartu kurang. କୁକୁ ମ୍ୟାଡ଼ାମ ଆମର ରାତି ଅଧରେ ବହି ଖୋଲିକି ବସିଥିଲେ ମୁଁ ସେଥିରେ ତା ଗୋଟେ ଭିଡ଼ିଓ ଦେଇଦେଇଛି ଯେଉଁଥିରେ ଗୋଟେ ଛୋଟ ଛୁଆ ଅଛି ସେଠି ଦେଖିକି ଖୁସି ହବ ଭଲ ଲାଗିବ କୁକୁ ତୁ ଶୋଇବୁ କି ଶୋଇବୁନି ତୋବେଳା ଦେଖାଉଛୁ ସେ ତୋବେଳା ଦେଖାଉଛୁ କି ସେ ଖୁସି ରାତି ଦୁଇଟାରେ କଣ ଡ୍ରାମା ଖୁସି କୁକୁ ହା ପଶି ଯାଇଛୁ ଗୋଟେ ଭିଡିଓ ଭିତରେ ଗେଲି ଫୁଲ ପଶି ଯାଇଛୁ ମୋଡ ମୋଡ ହଁ ଟାଇ ଦି ହାତର ଦି ହାତର ଦି ହାତର ମୋଡ ଦି ହାତର ମୋଡ क्या जाए गई नहीं जाने कुत्ते की धोती कुत्तम जा मीम की कुत्ते की धोती जा जाओ जाओ तब जा तब आकर जा तब आकर जा जा तब आकर जा जाओ तब आकर जा तब आकर जा मीम मीम आकर जा जाने गुड़ा ना गुड़ा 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 मीम गुड़ा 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 कहाँ जा जा कौन जा जाओ फुगु को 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 जा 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 जाओ ना पाखो जा कौन जा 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 पाखो जा पाखो जाम गुड़ा गुड़ा मिमी गुड़ा गुड़ा मिमी चुमड़ दे चाचा चुमड़ दे चाचा चुमड़ दे आमोसा लगी आओ हाय फ्रेंड्स गुड आफ्टरनून तो देखो तो कॉफी इतना सोई थे रोज मैंने इतना कांदी कांदी भरा थे सोई चुमा कॉफी टा ସବୁବେଳେ ଖାଇକି ଚିକେନ୍ କରି ପୁରୀ ବେଶୀ ଖୋଲା ହେଇଯାଇଛି ତ ସେମିତି ତାକୁ ଶୁଏଇ ଦେବି ଏଇଥିପାଇଁ କି ପୁରା ତାକୁ ସ୍କୁଲ ଜଷ୍ଟ ଆସିକି ମୁଁ ଭାତ ବସେଇଛି ଜଷ୍ଟ କି ଫୋନ୍ କରିକି ତା'ର ଭ୍ୟାକ୍ସିନ୍ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟରେ ଭ୍ୟାକ୍ସିନ୍ ଦେଉଛି ଯେଉଁଟା ତାହାର ହେଇଗଲାଣି 16 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି 17 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ତ ସେଥିରେ ଏମ୍ଆର୍ 2 ଆଉ ଜେଇ 2 ଆଉ ଗୋଟେ ବିଡ଼ି ବୁଷ୍ଟର ସେ ତିନିଟା ନେଇଛି ଆଉ ପୁରା କାନ୍ଦି କାନ୍ଦି ପୁରା ଥକେଇ କରିଛି ପୁରା କ'ଣ ହବ ଉଠିଲେ ଜଣା ନାହିଁ ପୁରା ଏଟା ମାନେ ଗୋଡ଼କୁ ଧରିକି କାନ୍ଦୁଥିଲା ଯେଉଁଟା ମାନେ ବିନ୍ଧା ହେବା ଭ୍ୟାକ୍ସିନ୍ ଯେଉଁଟା ତ ଉଠିଲେ କ'ଣ କରିବ ଦେଖାଯାଉ ଗରମ ପ୍ରବଳ ହେଉଛି ତା ସିଚୁଏସନ୍ କ'ଣ ଉଠିଲେ ଜଣାପଡ଼ିବ ଜ୍ୱର ଫର ତ କ'ଣ ଆସେ ଦେଖାଯାଉ କ'ଣ ହେଉଛି ହଉ ରୋଷେଇ ଫୋଷେଇ କରିଦେ ଶୋଇପଡ଼ୁଛି କାହା ପାଇଁ ନବୁ ସେଇଟା ବି ନବୁ କାହା ପାଇଁ ନବୁ ଧନ ଗେଲି କାହା ପାଇଁ କାହା ପାଇଁ ଏଇଟା କାହା ପାଇଁ ଏଇଟା କାହାର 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 ଏଇଟା କାହାର ଧନ ହଁ ଏଇଟା କାହାର କାହାର ଏଇଟା ଏଇଟା କାହାର କୁନି ବେବିର କହିଦେନି ବେବିର ହଁ କାହାର ଆଉ ଏବେ ବି ଭ୍ୟାକ୍ସିନ୍ର ଇଫେକ୍ଟ କିଛି ଷ୍ଟାର୍ଟ ହେଇନି କୁକୁ ପୁରା ଖୁସିରେ ଅଛି ତ ଆପଣମାନେ ଯାଏ କ'ଣ କରୁଛନ୍ତି ଆମ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ତାକି ମୋର ସବୁ ନୂଆ ପୋଷ୍ଟର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ସବୁ ପେଜ୍ରେ ମୋ ଝିଅ ପୁରା ସାଇନ୍ କରିଦେଇଛି ପୁରା ପର୍ଦ୍ଦ ଖୋଲୁଛି ସାଇନ୍ କରୁଛି ପର୍ଦ୍ଦ ଖୋଲୁଛି ସାଇନ୍ କରୁଛି ତାଙ୍କ କୁକୁ ଦେଖନ୍ତୁ କେଉଁ ପର୍ଦ୍ଦ ତା'ର ମାନେ ଖାତାରେ ଫାଙ୍କା ନାହିଁ ସବୁ ପର୍ଦ୍ଦ ପେଜ୍ ପେଜ୍ ଖୋଲୁଛି ସାଇନ୍ କରିଚାଲିଛି ଦେଖନ୍ତୁ ଏଇଗୁଡ଼ା ଟିକେ ଟିକେ ହେଇଛି ଭଲସେ କରିଦେ କରୁ ଆଉଟା ସବୁ ତ ସାଇନ୍ କରିସାରିଛୁ କେଉଁଠି କ'ଣ କରୁଛୁ ଦେଖନ୍ତୁ ତାଙ୍କର ପେଜ୍ ସାଇନ୍ ସବୁ ସାଇନ୍ ହେଇଛି କେଉଁଟା ବାକି ନାହିଁ ଝିଅ
କହିଦେନି କୋଉଟା କାଟୁଛି କୋଉଟା କୋଉଟା କାଟୁଛି ଦେଖିଲ କୋଉ ଗୋଡ଼ଟା କାଟୁଛି ହଁ କାଟୁଛି ଇଞ୍ଜେକ୍ସନ୍ ନେଇଥିଲୁ ମନେ ଅଛି ନା କାଲି କରିଛୁ ନା ଦେଖିବା ଚାଲ ଓହୋ ମୋ ଗେଲିର କୋନ ହେଲେ ରେ ଆ କାନ୍ଦିଲାଡ଼ି ହଉ ଟାଟା କରିଦେ ଆମେ ରହୁଛୁ ମୋ ଗୋଡ଼ କାଟୁଛି ଆମେ ଅଭିଜ୍ଞ କଲେ ପାରିବୁନି ଟାଟା।